ଆଜିକାଲି ବହୁତ ମହିଳା ବା ଝିଅମାନେ ସାଧାରଣତଃ କହୁଛନ୍ତି ଯେ ଆମେ ଚାକିରି କରୁଛୁ, ଆମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଅଛୁ, ନା ଆମେ ଏବେ ବାହା ହେବୁନି, ଆମେ ଲେଟ୍ରେ ମ୍ୟାରେଜ୍ କରିବୁ। ସୋ ସେମାନଙ୍କ ପାଇଁ ଆପଣଙ୍କର କ'ଣ ସଜେସନ୍ ରହିବ, ଏବଂ ଯେଉଁମାନେ ବିଳମ୍ବରେ ମ୍ୟାରେଜ୍ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ କେତେ ଚାନ୍ସେସ୍ ରହୁଛି ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ହେବାର? ନିଶ୍ଚିତ ଭାବରେ ତ ଏଇଟା ଗୋଟେ ବହୁତ ଭଲ ଇନଫର୍ମେସନ୍ ଯେ 35 ବର୍ଷ ପରେ ଯଦି ଆମେ ପ୍ରଥମ ପିଲା ଜନ୍ମ କରୁଛନ୍ତି କୌଣସି ମହିଳା, ସେମାନଙ୍କଠି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ନିଶ୍ଚିତ ଭାବରେ ତ ଯେତେ ବି ଆମେ ଲାଇଫ୍ରେ ବିଜି ଥାଉ, ଯେତେ ୱାର୍କିଂ ଥାଉ, ତ ତଥାପି ଆମେ ଚେଷ୍ଟା କରିବା ଯେ ସବୁବେଳେ ଯେ 30 ବର୍ଷ କିମ୍ବା ତା ପୂର୍ବରୁ ଆମେ ପ୍ରଥମ ପ୍ରେଗନେନ୍ସିଟା ଆମେ ନିଶ୍ଚିତ ଭାବରେ ରଖିବା। ୱି ନିଡ୍ ଫ୍ୟାମିଲି କୋଅପରେସନ୍ ଫର୍ ଦେଟ୍ ଡେଫିନେଟ୍ଲି। ତ ଆପଣଙ୍କ ସ୍ପାଉସ୍କୁ ଇନଭଲ୍ଭ କରନ୍ତୁ, ଫ୍ୟାମିଲିକୁ ଇନଭଲ୍ଭ କରନ୍ତୁ, ଆମ ଭିତରେ ସେ ଆୱେର୍ନେସ୍ ଥିଲେ ଆମେ ନିଶ୍ଚିତ ଭାବରେ ସେ ପ୍ଲାନ୍ଟିକୁ ଆମେ ପ୍ରିପୋନ୍ କରିପାରିବା। ଆଉ ଲେଟ୍ କରିଲେ ଚାଇଲ୍ଡ ବାର୍ଥରେ ବି ପ୍ରୋବ୍ଲେମ୍ ଆସିବ, ଏବଂ ନିଜର ବି ବ୍ରେଷ୍ଟ କ୍ୟାନ୍ସର ରିସ୍କ ଅଧିକ ରହିବ, ଏବଂ ପିଲାର ବି ଡିଫେକ୍ଟ ହେବାର ଚାନ୍ସେସ୍ ଅଧିକ ଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ଟାଇମ୍କୁ ଜାଣିକିନା ଆମେ ଠିକ୍ ଟାଇମ୍ରେ ଫାର୍ଷ୍ଟ ପ୍ରେଗନେନ୍ସି କରିବା ଜରୁରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।